ଆଜି ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲି ମୋ ପାଇଁ ଟିକେ କିଛି ଜଳଖିଆ କହିଲେ ନା ନା ବାହାର ଜଳଖିଆ ଖାଇକି ତୁ ବହୁତ ମୋଟି ହେଇଗଲୁଣି ତ ଯା ଘରେ କିଛି ବନେଇକି ହେଲ୍ଦି ଖାଇବା ସ୍ୱାମୀଙ୍କଠୁ ଏଇ ସବୁ କଥା ଶୁଣିଲା ପରେ ନା ଘରେ ମ୍ୟାଗି ଥିଲା ନା ଚାଉମିନ କେବଳ ଅଟା ଥିଲା। ଅଟାରେ ତ ମତେ ଏମିତିରେ ରୁଟି ଖାଇବାକୁ ଜମା ଭଲ ଲାଗେ। ଗୋଟେ ବାଉଲରେ 2 କପ୍ ଅଟା ନେଇକି ସେଥିରେ କିଛି ଲୁଣ ଆଉ ପାଣି ଦେଇକି ଅଟାକୁ ଭଲସେ ଚକଟିକି ତାକୁ 15 ମିନିଟ୍ସ ପାଇଁ ଟିକେ ବଡ ଆକାର ଗୁଳା କରିକି ଅଟାକୁ 3 ଭାଗରେ 3ଟା ଗୁଳା କରିକି ରଖିଦେଲି। ତାପରେ ରୁଟି ଆକାର ଚୁନା ଦେଇକି ଭଲସେ ବେଲି ସାରିବା ଛୁରୀରେ ଏଇଭଳି ଭାବରେ ବଢିଆ ସେ ସେପ୍ କରିକି କାଟିଦେଲି। ଛୋଟ ଛୋଟ ନିମକି ସାଇଜର କାଟି ସାରିବା ପରେ ତାକୁ କିଛି ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ପାସ୍ତା ସେପ୍ ଦେଇଦେଲି। ଆପଣ ମାନେ ଚାହିଁଲେ ଯେକୌଣସି ବି ସେପ୍ ତାପରେ ଚୁଲାରେ କଡେଇ ବସିକି ସେଥିରେ କିଛି ପାଣି ଦେଇକି କିଛି ଲୁଣ ଆଉ ଟିକେ ତେଲ ଦେଇକି ସେ ସବୁ ଟିକେ ଭଲସେ ଫୁଟି ସାରିବା ପରେ ଅଟାରେ ବନେଇ ରଖିଥିବା ସେଇ ସବୁ ପାସ୍ତାକୁ ସେ ଫୁଟିଥିବା ପାଣିରେ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡିଦେଲି। ଆଉ ହଁ ସାଙ୍ଗମାନେ ଏଇଟା ପାଟିକି ଯେମିତି ଟେଷ୍ଟ ଲାଗିବ ତା ସହିତ ଶରୀର ପାଇଁ ବି ବହୁତ ଆଚ୍ଛା ଆପଣ ମାନେ କିଏ କିଏ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଟିକେ କମେଣ୍ଟରେ ଜଣେଇବେ କି ମୁଁ ସବସ୍କ୍ରାଇବ କାହିଁକି ନା ମୁଁ ଜାଣିପାରିବି ଯେ ଆପଣ ମାନଙ୍କୁ ମୋ ଭିଡିଓଟା ଭଲ ଲାଗିଲାନି ବୋଲି। ଅଟା ପାସ୍ତାକୁ ଭଲସେ ଛାଣି ସାରିବା ପରେ ପ୍ୟାନରେ କିଛି ତେଲ କିଛି କଟା ପିଆଜ ଆଉ କିଛି କଟା ଟମାଟୋକୁ ଦେଇକି ଭଲସେ ସେ ସବୁ ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ଆଡ କରିଦେଲି। ଯେହେତୁ ମୋ ଝିଅ ଖାଇବ ତାକୁ ଟିକେ ରାଗ ସେ ହେଲେ ବେଶୀ ଖାଇପାରିବ। ମୁଁ ଏଇଠି କେବଳ ଗୋଟିଏ ଚାମଚ ସେଜୱାନ ଚଟଣି ଦେବି ତା ସହିତ ଅଧିକା ମାତ୍ରାରେ ଟିକେ ଟମାଟୋ ସସ୍ ଦେବି ଯୋଉଟା ଟିକେ ମିଠା ସହିତ ରାଗ ଲାଗିଲେ ଛୋଟ ଛୁଆ ଖାଇବାକୁ ତାପରେ ସବୁ ଭଲସେ ମିଶେଇ ସାରିବା ପରେ ଆମେ ଅଟାରେ ଯୋଉ ପାସ୍ତାଟା ବନେଇକି ସିଝେଇକି ରଖିଥିଲେ ସେ ସବୁକୁ ଏଥିରେ ଆଡ ଭଲସେ 2 ରୁ 4 ମିନିଟ୍ ଏପଟ ସେପଟ କରି ଭାଜି ସାରିବା ପରେ ସେଥିରେ କିଛି କଟା ଧନିଆ ପତ୍ର ଗାର୍ନିସିଂ କରିଦେବା ଯୋଉଟା କି ଆହୁରି ଟେଷ୍ଟ 2 ଗୁଣା କରିଦେବ। ଆପଣ ମାନଙ୍କ ଭିତରୁ ଯଦି କିଏ ଏମିତି ଅଟାର ପାସ୍ତା ବନେଇ ନାହାନ୍ତି ତାହେଲେ ଯାଆନ୍ତୁ ଘରେ ତୁରନ୍ତ ବନାନ୍ତୁ। ଆଉ ଭିଡିଓ ଗୋଟେ ନିହାତି ଲାଇକ୍ ସେୟାର କମେଣ୍ଟ ତା ସହିତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକ୍ ପେଜକୁ ଫଲୋ କରିଦେବେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ। ବନେଇ ଖାଇସାରିବା ପରେ ସ୍ୱାମୀ କହିଲେ କି ସବୁବେଳେ ଏମିତି ଘରେ ବନେଇ ଖାଇଦବ ଯାହା ହଉ ମୋର ଜଳଖିଆ ପଇସାଟା ହିଁ ତମଠୁ ବଞ୍ଚିଯିବ।